ମାତ୍ର ଗୋଟେ ଘଣ୍ଟାରେ ଆପଣଙ୍କ ପ୍ରେମ ଆପଣଙ୍କୁ ମିଳିଯିବ ସେ ଝିଅ ହେଉ ବା ପୁଅ ଆପଣଙ୍କୁ ନିଜେ ଆସି କହିବ କି ସେ ଆପଣଙ୍କୁ ଭଲ ପାଉଛି ବୋଲି ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ ଯଦି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚେଷ୍ଟା କରୁଛନ୍ତି কিন্তু অনেক উপায় করা সত্ত্বে আপনার না তা পটে পার না তা মন মুতা কাম হাসল করে পুচার তেম আজ এই উপায়টি কেবল রাতে শোয়া পূর্ব মাত্র সাত থর পড়ি দেবে গোটে মন্ত্র আখবে চমৎকার যে ঝিউক আপন মনে মনে পছন্দ পসন্দ সে আপনার প্রেমের দিওয়ানি হয়ে যদি দিন আপনার বিষয়ে হি ভাব ତେବେ ଏହି ଉପାୟଟିକୁ କରିବେ ଆପଣ ରାତିରେ ସକାଳୁ ସୁଦ୍ଧା ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇସାରିଥିବ ଆପଣଙ୍କ ବସରେ ହୋଇସାରିଥିବ ତେବେ ସେ ବିବାହିତା ସ୍ତ୍ରୀ ହେଉ ବା ଅବିବାହିତା ଯେଉଁଠି ଥିଲେ ମଧ୍ୟ ଆପଣ ଏ ବିଧି ଦ୍ଵାରା ତାକୁ ନିଜ ବସରେ କରିପାରିବେ ତାଠାରୁ ଆପଣ କିଛି ବି କାମ ହାସିଲ କରିପାରିବେ ଯାହା ଚାହିଁବେ ସେ ତାହି କରିବ ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିଦେବ ତେବେ ଏହି ଉପାୟଟିକୁ ଆପଣ କେବେ କରିବେ ତା ବି ଶୁଣି ନିଅନ୍ତୁ ଏହି ଉପାୟଟିକୁ ଆପଣ ଶନିବାର ରାତିରେ ଶୋଇବା ପୂର୍ବରୁ କରିନେବେ ଏହି ବିଧି କରିବା ପାଇଁ କୌଣସି ବିଶେଷ ସାମଗ୍ରୀ ମଧ୍ୟ ଆବଶ୍ୟକ ନାହିଁ କେବଳ ଖଣ୍ଡେ ସାଧା କାଗଜ ଆଣିବେ କଳା ରଙ୍ଗର ମାର୍କର କିମ୍ବା ପେଣ୍ଟଟି ଆଣିବେ ଏବେ ଏତିକି ଜିନିଷ ଆଣିଲା ପରେ ଆପଣ କ'ଣ କରିବେ ଧ୍ୟାନର ସହ ଦେଖନ୍ତୁ ପ୍ରଥମେ କ'ଣ କରିବେ ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବର୍ଷରେ କରିବାକୁ ଚାହୁଁଛନ୍ତି ତା ନାଁଟିକୁ କାଗଜ ଉପରେ ଲେଖିଦେବେ ମନେକର ନାଁ ହେଉଛି ନିତୁ ଏଇଠି ଲେଖିବେ ବସଂ ଏଇଠି ଲେଖିବେ ନିଜର ନାଁ ମନେକର ଆପଣଙ୍କ ନାଁ ହେଉଛି ରାଜୁ ଏତିକି ଲେଖିସାରିଲା ପରେ ମୁଁ ଆପଣଙ୍କୁ ବତେଇବି ଗୋଟିଏ ବଶୀକରଣ ମନ୍ତ୍ର ତେବେ ସେ ମନ୍ତ୍ରଟିକୁ ଆପଣ ଏଇ ତଳେ ଲେଖିବେ ସତ ସ୍ୱମେ ଆମୁ କଂ ମମ୍ बस्यम करोति ଏହିପରି ବସୀକରଣ ମନ୍ତ୍ରଟି ଲେଖିସାରିଲା ପରେ ଆପଣ କ'ଣ କରିବେ ଧ୍ୟାନର ସହ ଶୁଣନ୍ତୁ ଏ ବିଧିଟିକୁ ଆପଣ କରିବା ପୂର୍ବରୁ କ'ଣ କରିବେ ଆଗ ପୂର୍ବ ଦିଗକୁ ମୁହଁ କରିକି ବସି ପଡ଼ିବେ ଆଉ ତାପରେ କାଗଜଟିକୁ ଏହିପରି ଦୁଇ ହାତରେ ଧରିବେ ଆଉ ଏଇ ଯେଉଁ ସ୍ତ୍ରୀ ବା ଝିଅ ଯାହାକୁ ଆପଣ ବସିଭୂତ କରିବାକୁ ଚାହୁଁଛନ୍ତି ତା ନାଁଟିକୁ ଆପଣ ପ୍ରଥମେ ସାତ ଥର ଉଚ୍ଚାରଣ କରିଦେବେ ନିତୁ ନିତୁ ଏହିପରି ଆପଣ ଲଗାତାର ସାତ ଥର ତା ନାଁଟିକୁ ଉଚ୍ଚାରଣ କରିବା ପରେ କ'ଣ କରିବେ ଶୁଣନ୍ତୁ ଏଇ ଯେଉଁ ମନ୍ତ୍ରଟି ଦେଖୁଛନ୍ତି ମନ୍ତ୍ରଟିକୁ ମଧ୍ୟ ଆପଣ ସାତ ଥର ପଢ଼ିନେବେ ସତ ସ୍ଵୋମେ ଆମୁକଙ୍ଗ୍ ମମ୍ ବସ୍ୟମ୍ କରୌତି ଏଠାରେ ଆମୁକଙ୍ଗ୍ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିଦେବେ ଆଉ ତାପରେ କ'ଣ କରିବେ ଏଇ କାଗଜଟିକୁ ଦେଖନ୍ତୁ ଭଲ ଭାବରେ ମୋଡ଼ି ଦେବେ ଭଲ ଭାବରେ ମୋଡ଼ି ସାରିକି ଆକୁ କ'ଣ କରିବେ ଆପଣ ନିଜ ଶୋଇବା ତକିଆ ତଳେ ରଖିଦେବେ এইপরি আপনার শনিবার রাতেরে করবে রবিবার রাতে করবে এবং সোমবার রাতেরে করবে এই তিনোটি রাতে আপনার এইপরি কাগজ উপরে মন্ত্র না লেখিকি ঠিক যেমি প্রথম দিন কলে তিন দিন যাক এই বিধিটি কু আউ ମଙ୍ଗଳବାର ଦିନ କ'ଣ କରିବି ଆପଣଙ୍କ ପାଖରେ ତିନିଟି କାଗଜ ହୋଇଯିବ ତିନୋଟି ମନ୍ତ୍ରକାଗଜ ହେବ ଏଇ ତିନୋଟି ମନ୍ତ୍ରକାଗଜକୁ ନେଇ ଆପଣ କୌଣସି ଏକ ସୁନସାନ ଜାଗାକୁ ଯିବେ ସେଠାକୁ ଗଲାପରେ ଏଇ ତିନୋଟି କାଗଜକୁ ଆପଣ ଜାଳିଦେବେ ଏତିକି କରନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ଜୀବନସାରା ଆପଣଙ୍କ ବସରେ ରହିବ ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍ ଏହି ଉପାୟଟିକୁ ଆପଣ ରାତି ନଅଟାରୁ ଆରମ୍ଭ କରି ରାତି ଏଗାରଟା ମଧ୍ୟରେ କରିପାରିବେ ଧନ୍ୟବାଦ